ପାଇବାକୁ ପଡ଼ିବ ଏବଂ ସେବା କଲେ କ'ଣ ହରାଇବାକୁ ପଡ଼ିବ, ସେଇ ବିଷୟରେ ଆମର ଆଲୋଚନା ହେଉଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମାରୁତି ସେନା ସଂଗଠନ ଅଛି, ସେଠାରେ ଶହ ଶହ ଭାଇ ଭଉଣୀ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ କେବଳ ସେବା ଜାରି ରଖିଛୁ। ସେବା ଭିତରେ ରଖିଛୁ ଗୋ ସେବା, ରକ୍ତଦାନ, ବୃକ୍ଷରୋପଣ, ଅସହାୟଙ୍କ ପାଖରେ ପହଞ୍ଚିବା, ଅନ୍ୟାୟକୁ ବିରୋଧ କରିବା, ଆନ୍ଦୋଳନକୁ ତୀବ୍ର କରିବା, ଏଇଟା ରହିଛି। କିନ୍ତୁ ସେଥିପାଇଁ ଗୋଟେ ବିରାଟ ଫୌଜ ଦରକାର। ସରକାରଙ୍କୁ ବିରୋଧ କରିବା ପାଇଁ ଆଜି କେନ୍ଦ୍ରୀୟ ଦଳମାନେ ମଧ୍ୟ ନାସମର୍ଥ। ତେଣୁକରି ଆମେ ସେ ସଠିକ ସମୟକୁ ଅପେକ୍ଷା କରିଛୁ। ହଜାର ହଜାର ଭାଇ ଭଉଣୀ ଯୋଡ଼ି ଚାଲିଛୁ ଏବଂ ହଜାର ହଜାର ଭାଇ ଭଉଣୀ ଯେଉଁଦିନ ହୃଦୟଙ୍ଗମ କରିପାରିବେ, ଆମେ ସାମାଜିକ ପ୍ରାଣୀ ହିସାବରେ କେବଳ ଜନ୍ମ ହେବା, ଖାଇବା, ରୋଷେଇ କରିବା, ଦୋକାନ ବଜାର କରିବା, ଚାକିରି କରିବା, ବୁଢ଼ା ହେଇକି ମରିଯିବା, ତା ବ୍ୟତୀତ ମଧ୍ୟ ଆମର ଆଉ ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ସେଇଦିନ ସେମାନେ ମଇଦାନକୁ ଓହ୍ଲେଇବେ, ସ୍ୱତଃପ୍ରବୃତ୍ତ ଭାବରେ ଓହ୍ଲେଇବେ। ମୋ ସେବା କେବଳ ପରିଶ୍ରମରେ ହୋଇପାରେ, ସେବା ସମୟ ଦେଇ ହୋଇପାରେ, ସେବା ଅର୍ଥ ମଧ୍ୟ ଦେଇ ହୋଇପାରେ, ଆଉ ସେବା ପାଇଁ ଦୃଢ଼ ମନୋବୃତ୍ତି ଦରକାର। ଆଜିର କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷଣ ହେଉଛି ହଜାର ହଜାର ଭାଇ ଭଉଣୀ ଯୋଡ଼ି ହୋଇଛନ୍ତି, କିନ୍ତୁ କ'ଣ ପାଇଁ କରୁଛେ, କାହିଁକି କରୁଛେ, ସେଇଟା ଆଲୋଚନା ବିଷୟବସ୍ତୁ। ଏବଂ ଆହୁରି ବହୁତ ଜିଲ୍ଲାରେ କେମିତି ଅସହାୟମାନେ ଅତିଥି ଅଛନ୍ତି, ଆଦିତ୍ୟ ଦାସ ବାପା। ଆଜ୍ଞା, ମାନେ ସେ ଆଦିତ୍ୟ ପାଇଁ ଆପଣଙ୍କର ସଂଗଠନ କ'ଣ? ଆଦିତ୍ୟ ପାଇଁ ସଂଗଠନ ଆଗରୁ ଆଦିତ୍ୟ, ମୁଁ ପ୍ରଥମେ ଆଦିତ୍ୟଙ୍କ ବିଷୟରେ କହିବାକୁ ଚାହୁଁଛି। ଆଦିତ୍ୟ ହେଉଛନ୍ତି ଜଣେ ଯୁବ ସମାଜସେବୀ, ଯିଏକି ଯୁବ ଅବସ୍ଥାରେ ବି ସେବା କରି ହୁଏ ସେ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି। ସମସ୍ତେ ଭାବୁଥିଲେ ବଳକା ସମୟରେ ବା ଚାକିରି ପରେ ବା ବିଜନେସ୍ ପରେ ବା ବିରତି ସମୟରେ ସେବା କରାଯାଏ, କିନ୍ତୁ ସେ ପ୍ରଥମେ ଜଣେଇଲେ ଯିଏକି ସେଇ ପରଦା ପଛରେ ଥିବା ଘଟଣାଟାକୁ ଉନ୍ମୁକ୍ତ କରିବା ପାଇଁ ହଜାର ହଜାର ଲୋକ ସୋସିଆଲ ମିଡିଆରେ ଚର୍ଚ୍ଚା କଲେ। ନା ସରକାର ସେଥିପାଇଁ ଆଗ୍ରହ ଦେଖେଇଲେ, ନା ବିରୋଧୀ ଦଳ ସେଥିପାଇଁ ଯୋଗ୍ୟ। ସରକାରୀ ଦଳ, ବିରୋଧୀ ଦଳ, ଏଠି ସମସ୍ତେ ଗୋଟିଏ ଦଳ ହିସାବରେ କାମ କରୁଛନ୍ତି। ସ୍ୱେଚ୍ଛାସେବୀମାନେ ଯୋଉଠି ବି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଦୃଢ଼ ହସ୍ତରେ ହିଟଲର ଶାସନ ଭଳି ଦମନ କରୁଛନ୍ତି। ଆଉ ହେଲା ଆଦିତ୍ୟ ଦାସଙ୍କର ପିତାମାତା, ସେ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ତାଙ୍କ ଗର୍ଭରୁ ଜନ୍ମ ହୋଇଥିବା ଲୋକ ଆଜି ଶହ ଶହ ହଜାର ହଜାର ଲୋକଙ୍କ ପାଖରେ ଆଦର୍ଶ ହେଇ ରହିଛି, ଏବଂ ତାଙ୍କ ମୃତ୍ୟୁକୁ ସବୁଦିନ ପାଇଁ ସମାଜରୁ ଲିଭେଇ ଦେବା ପାଇଁ ସମସ୍ତଙ୍କ ପ୍ରୟାସ ସଫଳ ହେଲା। ମୁଁ ପ୍ରଦୀପ ମହାପାତ୍ର, କଟକ ଜିଲ୍ଲା ମାରୁତି ସେନା ସଭାପତି। ଆଜିର କାର୍ଯ୍ୟକ୍ରମ, ସବୁବେଳେ ମାରୁତି ସେନାର ଗୋଟେ ଆଭିମୁଖ୍ୟ ରହିଛି ସମାଜ ପରିବର୍ତ୍ତନ, ସୁବର୍ଣ୍ଣ ଓଡ଼ିଶା ଗଠନ। ସୁବର୍ଣ୍ଣ ଓଡ଼ିଶା ଗଠନ କେମିତି ହେବ? ଆମ ପାଖରେ ଭାଇ ଭଉଣୀମାନଙ୍କର ସମର୍ଥନ ସାହାଯ୍ୟ ବଢ଼ି ଚାଲିଲେ ହିଁ ମାରୁତି ସେନାର ଲକ୍ଷ୍ୟ ଗୋଟେ ସୁବର୍ଣ୍ଣ ଓଡ଼ିଶା ନିଶ୍ଚିତ ଗଠନ। କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲିଲାଣି? ମାରୁତି ସେନାର କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ହେଲା ଚାଲିଲାଣି। ଆସ୍ତେ ଆସ୍ତେ ମାରୁତି ସେନା ସଂଗଠନରେ ବହୁତ ଭାଇ ଭଉଣୀମାନେ ଜଡ଼ିତ ରହୁଛନ୍ତି, ଯୋଗ ଦେଉଛନ୍ତି, ସମାଜସେବା କାମ ଚାଲିଛି। ଆଗକୁ ଆହୁରି ସମାଜସେବା କାମ ଚାଲିଛି। ଆଜି କାର୍ଯ୍ୟକ୍ରମରେ କେତେ ଲୋକ ଆସିଛନ୍ତି? ଆଜି କାର୍ଯ୍ୟକ୍ରମରେ ପ୍ରାୟ 250ରୁ 300 ଲୋକ ଆସିଛନ୍ତି, କାର୍ଯ୍ୟକ୍ରମ ଯୋଗଦାନ ଦେଇଛନ୍ତି। ବହୁତ ଉତ୍କଣ୍ଠାର ସହିତ ବି ବିଭିନ୍ନ ଭାଇ ଭଉଣୀ କାର୍ଯ୍ୟକ୍ରମରେ କେତେଟା ଜଡ଼ିତ ହୋଇଛନ୍ତି, କେତେଟା ଜିଲ୍ଲାର? ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଛନ୍ତି ପ୍ରାୟ 10ରୁ 15ଟା ଜିଲ୍ଲାର ଭାଇମାନେ। ସବୁ ସେବାର ଯୋଜନା ଗୁଡ଼ାକ ସେ କେବଳ ତାଙ୍କର ଫାଇଲ ଭିତରେ ରହିଯାଉଛି, ଆଉ ତାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ କରପ୍ଟେଡ୍, ସେମାନେ କରପ୍ସନରେ ଲିପ୍ତ। ତେଣୁକରି ଯେଉଁ ସରକାରଙ୍କର ଯେଉଁ ସେବା, ଯେଉଁ ଜିନିଷ ଯାହା ବି ଲୋକମଙ୍ଗଳକର କାର୍ଯ୍ୟକ୍ରମ, ସେଟା ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ତେଣୁକରି ଆମେ ବି ଚାହୁଁନୁ ତାକୁ ପହଞ୍ଚିବା ପାଇଁ ମାରୁତି ସେନା ପ୍ରମୁଖ ଭୂମିକା ଗ୍ରହଣ କରିବ। ନିଶ୍ଚିତ ଆଗାମୀ ଦିନରେ ଆମର ଏଇ ମାରୁତି ସେନା ଭାଇ ଭଉଣୀମାନେ ଆଉ ଅଧିକା ସଂଗଠିତ ହୋଇକିନା ଏଇ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖକୁ ନେଇକିନା ପହଞ୍ଚାଇବାକୁ ନିଶ୍ଚିତ ଯୋଜନା। ଧନ୍ୟବାଦ, ଧନ୍ୟବାଦ। କତିରେ କେମିତି ଅସହାୟ ଲୋକଙ୍କ କତିରେ ଆମେ କେମିତି ପହଞ୍ଚି ପାରିବୁ, ସେ ଆମର ମାରୁତି ସେନାର ଲକ୍ଷ୍ୟ ହେଉଛି। ଆଉ ସବୁଜ ଓଡ଼ିଶା ହଉଛୁ, ସେଥିପାଇଁ ଆମର ଲକ୍ଷ୍ୟ ହେଉଛି। ମିଟିଂଟା ହେଉଛି ଆଜି ଯୋଉ ହେଉଛି ରାଜ୍ୟକାଳୀନ ବୈଠକ, ସେଥିପାଇଁ ବି ଚାଲିଛି ଯୋଜନା। ସବୁ ଜିଲ୍ଲାରେ ବି ଏମିତି ଆମର ଜାଣିବେ ନା, କେମିତି ଜାଣିବେ? ଆମେ ଯଦି ଭଲ କାର୍ଯ୍ୟକ୍ରମ କରିବୁ କି ଲୋକଙ୍କ କତିରେ ପହଞ୍ଚିବୁ, ସେଇଟା ହେଉଛି ଆମର ପ୍ରଥମ ମୁଖ୍ୟ। ସଂଗଠନ କେତେ ଜଣ କାମ କରୁଛନ୍ତି? ଟୋଟାଲ ରାଜ୍ୟ ସାରା ଆମର ଅଛି ସଂଗଠନରେ ଆମର ହଜାର ହଜାର ଲୋକ ବି ଭାଇମାନେ ଜଡ଼ିତ ହେବେ ବି ଆଗକୁ, ଆମର ସେତିକି ବିଶ୍ୱାସ ଅଛି। ଆଉ ଆଗକୁ ବି ଏମିତି ଜାରି ରହିବ ବି। ଆଉ କେମିତି ଏଇଟା ହବ ସଂଗଠନ, ମାନେ ସଂଗଠନ ତ ନୁହଁ, ଏଇଟା ହଉଛି ସମିତିକ ସଂଗଠନ। ଆମେ ଦୁର୍ନୀତି ଗୋଟେ ହଉଛି ଗୋଟେ ଜାଗାରେ, କଣ ପାଇଁ ହଉଛି? କଣ ପାଇଁ ଦୁର୍ନୀତି ହଉଛି ଏ ଜାଗାରେ? ଆମର ଗୋଟେ ଭାଇ କି ବାଡା ହଉଛି, କଣ ପାଇଁ ବାଡା ହଉଛି?